ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଏବେ ସରସ୍ୱତୀ ପୂଜା। ସକାଳୁ ଠାକୁର ପୂଜା ସାରି ସ୍ୱାମୀ ଆଣିଥିବା ପରିବାକୁ ରଖା। ଏଇଟା କେତେ ନେଲା? ଏଟା କେତେ, ସେ 15 ଟଙ୍କା ନେଇଛି। ଆଉ ଯୋଉଟା ଏତେ ପରିବା ଆଣି ପକେଇଲ? ଆଉ ନଥିଲା କିଛି। ଶାଗ ଆଜି ଭଲ ହେଲା। ଆଉ ଶାଗ ଆଣିଛ। ଆଜି ସରସ୍ୱତୀ ପୂଜା, ଆଇଁଷ ତ ଖିଆ ହବନି, ଶାଗ ଭାଜିଦବା। ଶାଗ 3 ବିଡ଼ା ଖଣ୍ଡେ ଆସିଛି। ଶାଗର ବି ରେଟ୍ ପ୍ରବଳ। ଏଇଟା ପିଆଜ, କ୍ୟାପସିକମ୍, ଏଇଟା କଣ ଆଳୁ? ଏଇଟା କଣ ଦେଖିବା, ବନ୍ଧାକୋବି। କଖାରୁ ବି ଭଲ ହେଇନି କଖାରୁ। ହଁ ହଁ, ଭଲ ଅଛି। ବନ୍ଧାକୋବି ବି ଟିକେ ଶସ୍ତା ବି ଅଛି। କଦଳୀ ବି, ହଁ। କଦଳୀ ଗୁଡାକ ଭଲ ହେଇଛି। ଏଇଟା ବିନ୍ସ। ଆଉ ଏଇଟା ସାଧା, ଏଇଟା ସବୁ କରିଦବା ଆଉ। ହଁ ହଁ, ଠିକ ଅଛି। ଆଜି କଣ କରିଛ ଭାତରେ ଲେମ୍ବୁ? ଆଜି ହେଇଛି ପଖାଳ, ତମେ ଜାଣିଥିଲ, ପିଆଜ ସଣ୍ଡା ତମ ପାଇଁ ଭଜା ହେଇଛି। ଆଉ ଏଇଟା ଶାଗ ଭଜା, ଏଇଠି ଆଳୁ ଭଜା, ସନ୍ତୁଳା, ଆଉ ଏଠି ଶିମ୍ବରାଇ। ଆଉ ଏଇଟା ଟିକେ ଲେମ୍ବୁ ଆଣିଛି, ଚକଡ଼ିବା। ଚକଡ଼ା ଆଉ ଚକଡ଼ି, ଓ ଓ ମସ୍ତ ଲାଗିବ ଆଜି ଚକଡ଼ା ଚକଡ଼ି। ଆଜି ଟିକେ ପଖାଳ କରିଦେଇଥିଲି ଆଉ। ହଉ ହଉ, ଚକଡ଼ ଚକଡ଼। ରସୁଣ, କୋଶଳା ଶାଗ ଭଲ ହେଇଛି, ତା ସହିତ ଲଙ୍କା ଚକଡ଼ା ନା ବହୁତ ଦିନ ପରେ। ତମର ଯୋଉଟା ପସନ୍ଦ। ଆଉ ପିଆଜ ସଣ୍ଡା ଟିକେ, କଦଳୀ, ଆଳୁ। ହ୍ୟାଲୋ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।